ଲଜ୍ରୁ ସଫେଇ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ମନୋଜ ନାୟକ। ସେ ନବରଙ୍ଗପୁର ସହରସ୍ଥିତ ସନ୍ତୋଷ ଲଜ୍ରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ଗତକାଲି କୌଣସି ଘଟଣାକୁ ନେଇ ମନୋଜ ଓ ତାଙ୍କ ପରିବାର ଲୋକଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ସେ ଘରୁ ବାହାରକୁ ଚାଲିଯାଇଥିଲେ, କିନ୍ତୁ ମନୋଜ ଖାଇବା ପାଇଁ ଘରକୁ ନ ଆସିବାରୁ ତାଙ୍କ ମା ଫୋନ୍ କରିଥିଲେ, କିନ୍ତୁ ମନୋଜ ଫୋନ୍ ଉଠାଇ ନଥିଲେ। ପରେ ଲଜ୍ ମାଲିକଙ୍କୁ ଫୋନ୍ କରିଥିଲେ ମା। ମାଲିକ ବହୁ ଖୋଜାଖୋଜି କରିବା ପରେ ଲଜ୍ର ଗାଧୁଆ ଘରୁ ଝୁଲନ୍ତା ଅବସ୍ଥାରେ ମନୋଜଙ୍କ ମୃତଦେହ ମିଳିଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।